ସାମ୍ନାରେ ପିନାକୀ ମିଶ୍ର। ଆମର ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ମହୁଆ ମିତ୍ର। ଗୋଟେ ସାଂସଦ ସାଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମିତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କ'ଣ? ପୁରୀରେ ଲାଗିଲା କଳଙ୍କ। ଓଡ଼ିଶାର ଯେଉଁ ସୁନାମ ଥିଲା ଏବଂ ପୁରୀ ଧାମ ବିଶେଷ କରି ଜଗନ୍ନାଥ ଧାମର ତାଙ୍କର ଯିଏ ରହିଛନ୍ତି ସାଂସଦ, ସିଏ ଯେତେବେଳେ ଏଭଳି କେଳଙ୍କାରୀରେ ବ୍ୟସ୍ତ ଅଛନ୍ତି ଏବଂ ଏଭଳି କେଳଙ୍କାରୀରେ ଲିପ୍ତ, ତେଣୁକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ବହିଷ୍କାର କରନ୍ତୁ। ମହୁଆଙ୍କ ସହ ପିନାକୀଙ୍କ କି ଅନ୍ତରଙ୍ଗ ସମ୍ପର୍କ? ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା। ସିଏ ଏଇ ଯେଉଁ କର୍ମ କରିଛନ୍ତି, ଯେ ତାଙ୍କ ପାଖ ଆଙ୍କ ସହିତ ବିଶେଷ କରି ଆଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ। ମହୁଆ ମିତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସିଏ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କ'ଣ। ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ମହୁଆ ନେଉଥିଲେ ଟଙ୍କା, ପିନାକୀ ଦେଉଥିଲେ କି ସାର୍? କିନ୍ତୁ ବାର ଜଣ ଯେଉଁ ସାଂସଦ ଯାଇଥିଲେ, କ'ଣ ଯିଏ ପ୍ରଶ୍ନ ପଚାରିକି ଅର୍ଥ ରୋଜଗାର କରୁଛି ସିଏ ଠିକ୍ କରିଛି କି ନାହିଁ? ଯଦି ତାହା ସହିତ ସମ୍ପର୍କ, ଇଏ ଜନବିରୋଧୀ ନୀତି କି ନୁହେଁ? ଯଦି ଏହା ଜନବିରୋଧୀ, ତାହେଲେ ତୁରନ୍ତ ବହିଷ୍କାର କରନ୍ତୁ ପିନାକୀ ମିଶ୍ରକୁ ନବୀନ ବାବୁ। ଏହା ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ ରଖନ୍ତୁ। ମହୁଆ ପିନାକୀ ଯୋଡ଼ିର ଘୁମର ଫିଟିଲା। ଦର୍ଶନ ହୀରାନନ୍ଦାନୀ ଆଣିଲେ ଅଭିଯୋଗ, କ୍ୟାଶ ଫର କ୍ୱେରିରେ ସାମିଲ ବିଜେଡି ସାଂସଦ, ଏପରି କିଛି ଅଭିଯୋଗ ଆଣିଛି ରାଜ୍ୟ ବିଜେପି। ଆସବାସପତ୍ର, ସେ ଲକ୍ଜରିୟସ୍ ଲାଭିସ୍ ଲାଇଫ୍ ମେଣ୍ଟେନ୍ କରନ୍ତି ମହୁଆ ମିତ୍ର, ଏବଂ ତାଙ୍କ ପାଇଁ ଯେଉଁ ଆସବାସପତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କରିଦେଇଛି, ସେଥିରେ ଓଡ଼ିଶାର ଜଣେ MP ସ୍ପେସିଫିକ୍, ସିଏ କାଲି ଗତକାଲି ଆଫିଡେଭିଟ୍ ଦେଇଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଆସୁଛନ୍ତି, ସେ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ତେବେ ଏହା ଜନବିରୋଧୀ କାମ, ପିନାକୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବହିଷ୍କାର କରିବେ ତ? ଏହାଙ୍କର ଏ ଯେଉଁ ସମ୍ପର୍କ, ଯେଉଁଟାକି ମୁଖ୍ୟମନ୍ତ୍ରୀ କହନ୍ତି ଯେ ପ୍ରଶ୍ନ ପଚାରେ ସେମାନେ ଜନବିରୋଧୀ, ତାହେଲେ ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ, ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ। ଇଓଡବ୍ଲୁ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ମାମଲାରେ ତଦନ୍ତ କରିବ ତ? ସବୁଠୁ ବଡ଼ ଅସ୍ତ୍ର ଅଛି ନବୀନ ବାବୁଙ୍କର ଇଓଡବ୍ଲୁ। ଆମେ କହୁଛୁ ଇଓଡବ୍ଲୁକୁ ନବୀନ ପଟ୍ଟନାୟକ ଲଗାନ୍ତୁ ଗୃହମନ୍ତ୍ରୀ ହିସାବରେ, ଏବଂ ଇଓଡବ୍ଲୁ ତଦନ୍ତ କରୁ ପିନାକୀ ମିଶ୍ରଙ୍କର ଏ ଯେଉଁ ଇନଭଏସ୍ କେଉଁଠି ଆସିଛି, ତାଙ୍କ ଆକାଉଣ୍ଟକୁ ଅର୍ଥ ଆସିଛି କି ନାହିଁ, ଘର ପାଇଛନ୍ତି କି ନାହିଁ, କ'ଣ କ'ଣ ସମ୍ପର୍କ, ଇଓଡବ୍ଲୁ ମଧ୍ୟ ତାକୁ ମଧ୍ୟ କାମରେ ଲଗାନ୍ତୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ। ମହୁଆଙ୍କ ଏ କେଳେଙ୍କାରୀରେ କାହିଁକି ସାମିଲ ଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର, ଏପରି କିଛି ପ୍ରଶ୍ନ କରିଛି ବିଜେପି। ସ୍ପଷ୍ଟ କରୁ ବିଜୁ ଜନତା ଦଳ, ଯେ ଏ ଯେଉଁ କାମ କରିଛନ୍ତି, ଲୋକେ ଭୋଟ ଦେଇକି ପଠାଇଥିଲେ ତାଙ୍କୁ ସାଂସଦ ହିସାବରେ, କିନ୍ତୁ ତାଙ୍କର ଅତୀତରେ ଟ୍ରାକ୍ ରେକର୍ଡ ରହିଛି, ସେ କମ୍ପାନୀମାନଙ୍କର ଦଲାଲି କରିଛନ୍ତି। ଯଦି ଏ ଅଭିଯୋଗ ସତ ହୋଇଥାଏ, ତେବେ ପିନାକୀଙ୍କ ପଲିଟିକାଲ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। PPP ମୋଡ଼ରେ ଚାଲିଥିବା ବିଜେଡି, ସଚିବ, ଖଣି ବେପାରୀ, ଦିଲ୍ଲୀ ମ୍ୟାନେଜମେଣ୍ଟ ଭିତରେ ତାଳମେଳ ପୁରା ବିଗିଡ଼ି ଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।